समीर को केलंकारी लुचाइला बीजेडी निमापड़ा विधायक समीर दास को केलंकारी को लुचाई बीजेडी एमती कौन थिला कागज पत्र जहां बीजेडी मुंड नुआई था पुरी जिला पर्यवेक्षक रणेन्द्र प्रताप स्वाई समीर दास को गुमर खोली वायरल होता वीडियो रे क्यों कारण पाई समीर दास को टिकेट कटिला ता राजा स्वाई कहते समीर दास को नारे जो भली कागज दल पाखे पहुंचा टिकेट दिगला परे जदि से कागज बाहरी था तेरे दल सम्मान हर था रणेन्द्र प्रताप स्वाई कहुवा वीडियो वर्तमान वायरल हो नजर पका वीडियो उपरे अपडेट दबा पे आम सहित निमापड़ा सीधा सड़क आम प्रतिनिधि प्रद्युम्न जोड़ी चंते आम सहित प्रद्युम्न आपण निकट को आसिया पे चाहिबी राजा वर्तमान जो कथा अभिजोग आनी समीर विरोध रे जे से सीधा सड़क कहउचंती जे समीर टिकेट काहीं कटागला एवं ता सहित दिलीप नायक को मध्य साहाज्य करबा पे सहयोग लोड़ी पूरा घटना कौन घटी प्रद्युम्न देखु जितेबले विजु जनता दल दिलीप नायक को बीजेडी प्रार्थी निमापड़ा घोषणा कला से समीर दास टिकेट कटिया समीर दास गोटे बैठक करते किसी कर्मी डक आलोचना करते गत दुई दिन तले समीर दास शक्ति प्रदर्शन करते टिकेट पुनर्विचार कराऊ कि आम जहाँ देखु आज एक वीडियो राजा स्वाई भाइराल हो जो थे कि सी कहते एमती किसी नथिपत्र अच्छी जे विजु जनता दल को अड़ुआ पकई था आम से बाबद आम सहित सीधा सड़क जोड़ी होती अक्षय नायक जोड़ी होती आम सहित आलोचना करवा आज्ञा कौन कहे दुई दिन तले समीर दास शक्ति प्रदर्शन करते टिकेट पुनर्विचार करते वर्तमान राजा स्वाई एक वीडियो भाइराल हो कहते दिलीप नायक शख चिन्ह हिसाब से समर्थन दि जदि समीर दास को टिकेट दि जाता कागज पत्र सब अच्छी विजु जनता दल खराब कौन कह समीर रंजन दास निमापड़ा विधायकों विरुद्ध ऊर्ध विभिन्न अभियोग तथ्य भित्तिक सत्य थी तृतीय महल नवीन निवास दाखल करी एवं ईडी ऑफिस रे सीबीआई रे दाखल करी तथ्य एत सत्यता रही जो बीजेडी नेतृमंडली तदंत कले जना पड़ा अनेक सत्यता रही आज पुरी जिलार बीजेडी पर्यवेक्षक एवं मंत्री रणेन्द्र प्रताप स्वाई परोक्ष स्वीकार कर समीर रंजन दास केवल केलेंकारी दुर्नीति एक छत्रवादी अहंकारी टिकेट रु वंचित बीजेडी परवर्ती समय पूर्व स्वीकार करू नथिला एवं समीर गुंडा बाहिनी विभिन्न सोशल मीडिया रे नाना अपप्रचार करुले अर्गस बारंबार संक्रांत खबर प्रकाश कर मुझे लोकलोचन को आनी आमको निंदा करपवाद कर सत्यता आज लोकलोचन को आसी समीर रंजन दास जो गत दुई दिन पूर्वे निमापड़ा समावेश करते निर्वाचन मंडल बाहर लोक को 500 टंका मुंड पिछा दे विभिन्न दलियों लोक आनी गोटे शक्ति परीक्षा करते आज्ञा जदि पुनर्विचार टिकट निमापड़ा कराए तो ओडिशा गोटे बार्ता जीव
ନବୀନ ବାବୁ କେଳେଙ୍କାରୀ ବିଧାୟକଙ୍କ ଆଗରେ ମୁଣ୍ଡ ନୁଆଁଇଲେ। ତେଣୁ ଆଜି ଯାହା ରାଧା ସ୍ୱାଇଙ୍କ କଥାଟି ଭାଇରାଲ ହେଉଛି, ଏକୁ ନିଶ୍ଚିନ୍ତ ରୂପେ ପରୋକ୍ଷରେ ବିଜେଡି ନେତୃମଣ୍ଡଳୀ ସ୍ୱୀକାର କରିଛନ୍ତି ଏ ଜଣେ କେଳେଙ୍କାରୀ ଦୁର୍ନୀତିଗ୍ରସ୍ତ, ସେଥିପାଇଁ ଏକୁ ଟିକେଟରୁ ବଞ୍ଚିତ କରାଗଲା। ତେଣୁ ଆମର ଦାବି ହେଉଛି, ଯଦି ସେ କେଳେଙ୍କାରୀ ଦୁର୍ନୀତିଗ୍ରସ୍ତ ବୋଲି ଆପଣ ଟିକେଟରୁ ବଞ୍ଚିତ କଲେ, କାହିଁକି ସେ ତଦନ୍ତ ପରିସର ଭୁକ୍ତକୁ ନଯିବେ, କାହିଁକି ସେ ଗିରଫ କରା ନଯିବ? ଏହାଦ୍ୱାରା ବିଜେଡି ଯୋଉ ସ୍ୱଚ୍ଛ ନିର୍ମଳ ସରକାର ଭାବମୂର୍ତ୍ତିରେ ଗୋଟେ କଳଙ୍କ ଛିଟା ଲାଗିଛି। ଏଭଳି ଦୁର୍ନୀତିଗ୍ରସ୍ତ ନେତାଙ୍କୁ, ଏଭଳି କେଳେଙ୍କାରୀ ନେତାକୁ, ପାଞ୍ଚରୁ ଉର୍ଦ୍ଧ୍ୱ ମହିଳାଙ୍କ ସହିତ ସେ ବିଭିନ୍ନ ଅସଚେତନ କରିଛନ୍ତି, ସେ ତଥ୍ୟ ମୋ ପାଖରେ ଅଛି, ସେ ତଥ୍ୟ ମୁଁ ତୃତୀୟ ମହଲାରେ ଦାଖଲ କରିଛି, ତାକୁ ଲୋକଲୋଚନକୁ ଆଣୁ। ପ୍ରକୃତରେ ନବୀନ ସରକାର ସ୍ୱଚ୍ଛ ଦୁର୍ନୀତିମୁକ୍ତ ବୋଲି ଯୋଉ ନିର୍ବାଚନରେ ତାଙ୍କ ସ୍ଲୋଗାନ ଦେଉଛନ୍ତି, ସମୀରକୁ ଗିରଫ କରାଯାଉ ଏବଂ ତଦନ୍ତ ପରିସର ମୁକ୍ତ କରାଯାଉ। ଯଦି ଆପଣ ସ୍ୱୀକାର କରିଛନ୍ତି, ମାଳମାଳ ଅଭିଯୋଗ ଆପଣଙ୍କ ନିକଟରେ ଦାଖଲ ହୋଇଛି, ମୋ ବ୍ୟତୀତ ନିମାପଡ଼ାର ଅନେକ ବିଜେଡି ନେତୃମଣ୍ଡଳୀ ମଧ୍ୟ ତାଙ୍କ ନିକଟରେ ପହଞ୍ଚିଛନ୍ତି, ଏବଂ ସମୀର ଏବେ ବି ଦୃଢ଼ ଆଶାବାଦୀ, ମୁଁ ପାଇବି ଟିକେଟ ନହେଲେ ମୋ ପତ୍ନୀ ପାଇବ ଟିକେଟ। କେବେ ଦମ୍ଭ ଦନେ ଚୋର ଦୁର୍ନୀତିଗ୍ରସ୍ତ ନେତାଙ୍କର କେତେ ଦମ୍ଭ, ତାର ଯୋଉ ଗୁଣ୍ଡା ବାହିନୀ ଏବେ ବି ବିଭିନ୍ନ ସମୟରେ ଧମକ ଚମକ ନାନା ପ୍ରଲୋଭନ ଦେଖାଉଛନ୍ତି। ସାଧାରଣ ଯୋଉ ଜିଲ୍ଲା ପରିଷଦ ବିଜେଡିର ଯୋଉମାନେ ନୋମିନୀ ସରପଞ୍ଚ, ସେମାନେ ଏବେ ବି ଭୟଭୀତ ରହିଛନ୍ତି, କାଳେ ସମୀରଟିକର ପାଇଯିବ କି। ତେଣୁ ଏଇ ଯୋଉ ମିଛ ବାର୍ତ୍ତା ଆଜି ସାରା ଓଡ଼ିଶାବାସୀଙ୍କୁ ସ୍ତମ୍ଭୀଭୂତ କରିଛି, ବିଜେଡିର ନେତାମାନେ କେତେ ଦୁର୍ନୀତିରେ ଅତୀତରେ ସମ୍ପୃକ୍ତ ଥିଲେ, ମିଛ ବୋଲି ବାସ୍ଫୋଟ ମାରୁଥିଲେ, ଅର୍ଗସକୁ କହୁଥିଲେ ମିଛ ଖବର ପ୍ରକାଶ କରୁଛି, ତାର ପ୍ରମାଣିତ କରିଦେଲା, ତାଙ୍କରି ମୁହଁରୁ ଶୁଣିବାକୁ ମିଳିଲା ମାଳ ମାଳ କଥା, ଆଜି ବିଜେପି ପାଇଁ ବିସ୍ଫୋରଣ ସୃଷ୍ଟି ହେଇଥାନ୍ତା। ଆସନ୍ତା 1 ତାରିଖ ଦିନ ଓଡ଼ିଶା ହାଇକୋର୍ଟରେ ଧର୍ମେନ୍ଦ୍ର ସହ ମୃତ୍ୟୁ ଘଟଣା ସମୀରଙ୍କ ବିରୁଦ୍ଧରେ ବିଚାର ଦିନ ଅଛି, ତେଣୁ ନିଶ୍ଚିନ୍ତ ରୂପେ ସମୀର ବାବୁ କାଠ ଗୋଡ଼ରେ ଠିଆ ହେବେ, ଜେରାର ସମ୍ମୁଖୀନ ହେବେ, ଏବଂ ତାଙ୍କୁ ଗିରଫ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଛୁ। ଆପଣ ସ୍ୱଚ୍ଛ ଦୁର୍ନୀତି ମୁକ୍ତର ପ୍ରମାଣ ଦିଅନ୍ତୁ। ଏମିତି ଅନେକ ନେତା ରହିଛନ୍ତି ସମୀରଙ୍କ ପରି, ଆପଣ ଆଲୋଚନା କରୁଛନ୍ତି ଏବଂ ଯାହା ପ୍ରତିକ୍ରିୟା ବର୍ତ୍ତମାନ ଅକ୍ଷୟ ନାୟକ ମଧ୍ୟ ଦେଉଛନ୍ତି ଯେ ନିଜ ଦଳର ନେତା ହିଁ ସମୀରଙ୍କ ବିରୋଧରେ ଏହି କେଳଙ୍କାରୀ କଥା କହିଛନ୍ତି ଏବଂ ପୁରାପୁରି ପର୍ଦ୍ଦାଫାସ କରିଛନ୍ତି ଯେ ଘଟଣାର ସବୁ କିଛି ଡିଟେଲ୍ସ ବିଜୁ ଜନତା ଦଳ ପାଖରେ ରହିଛି। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଫେରିବି ଆପଣଙ୍କ ନିକଟକୁ, ଆମ ସହିତ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମଧ୍ୟ ଯୋଡ଼ିଛନ୍ତି। ଦିବ୍ୟଜ୍ୟୋତି ଆପଣଙ୍କ ନିକଟକୁ ଆସିବି। ଦିବ୍ୟଜ୍ୟୋତି, ବଡ଼ ପ୍ରଶ୍ନ ସାମ୍ନାକୁ ବର୍ତ୍ତମାନ ଆସୁଛି, ଯଦି ବିଜୁ ଜନତା ଦଳ ପାଖରେ ସବୁ କିଛି ରହିଛି ଡିଟେଲ୍ସ, ସମୀରଙ୍କ କେଳଙ୍କାରୀ ବିଷୟରେ ଯଦି ସବୁ ତଥ୍ୟ ପ୍ରମାଣ ତାଙ୍କ ପାଖରେ ଅଛି, ଦଳ କାହିଁକି ଏପର୍ଯ୍ୟନ୍ତ ଅପେକ୍ଷା କରିଛି? ଦଳ ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ଦଳରୁ ବହିଷ୍କାର କରିନାହାନ୍ତି? ଦେଖନ୍ତୁ ମନ୍ଦାକିନୀ, ନିଶ୍ଚିତ ଭାବରେ ରାଜା ସ୍ୱାଇଙ୍କର ଏ ମନ୍ତବ୍ୟ ଏବଂ ଭାଇରାଲ ହେଉଥିବା ଭିଡ଼ିଓ ଗୋଟିଏ କଥା ସ୍ପଷ୍ଟ ପ୍ରମାଣ କରୁଛି ଯେ ସମୀର ଦାସଙ୍କର ପ୍ରତ୍ୟେକଟି କେଳେଙ୍କାରୀ ସତ ଏବଂ ସେ କେଳେଙ୍କାରୀର କାଗଜପତ୍ର ବିଜେଡ଼ି ସୁପ୍ରିମୋ ପାଖରେ ପହଞ୍ଚିଛି ଏବଂ ତାକୁ ବିଜେଡ଼ି ସୁପ୍ରିମୋ ଲୁଚେଇକି ରଖିଛନ୍ତି, ଚାପି ଦେଇଛନ୍ତି। ଏଥିପାଇଁ ଚାପିଛନ୍ତି ଯେହେତୁ ନିର୍ବାଚନ ଅଛି, ନିର୍ବାଚନ ସମୟ, ଏବଂ ନିର୍ବାଚନ ସମୟରେ ସେ କାଗଜପତ୍ର ଯଦି ବାହାରକୁ ଆସିବ ତାହେଲେ ଶାସକ ଦଳରେ ବଡ଼ ବିସ୍ଫୋରଣ ହେବ। କେବଳ ଶାସକ ଦଳରେ ଜଣେ ନେତା ନୁହନ୍ତି, ଆହୁରି ଅନେକ ନେତା ଅଛନ୍ତି ଯେଉଁମାନଙ୍କ ନାଁରେ ଗଣ୍ଡା ଗଣ୍ଡା ଅଭିଯୋଗ ଅଛି, କାହା ନାଁରେ ହତ୍ୟା ଅଭିଯୋଗ ଅଛି, କାହା ନାଁରେ ଯେଉଁ କହିପାରିବା ଛୁଆ ଚୋରି ଅଭିଯୋଗ ଅଛି, କାହା ନାଁରେ କ'ଣ କ'ଣ ଅଭିଯୋଗ ଅଛି, ନାରୀ ନିର୍ଯାତନା, ନାରୀ ପ୍ରତାରଣାଠୁ ଆରମ୍ଭ କରି ଅନେକ ନେତାଙ୍କ ନାଁରେ ଅନେକ ଅଭିଯୋଗ ରହିଛି। ଯଦି ସମୀର ଦାସଙ୍କ କାଗଜପତ୍ର ବାହାରକୁ ଆସିଯିବ, ସମୀର ଦାସଙ୍କ ଉପରେ କାଷ୍ଟମ ନିଆଯିବ, ତାହେଲେ ସମୀର ଦାସ ଅନ୍ୟମାନଙ୍କ ନାଁ କହିବେ। ତ ଏଇଭଳି ଭାବରେ ବିଜେଡ଼ିରେ ଗୋଟେ ବିସ୍ଫୋରଣ ହେବ ଯେଉଁଭଳି ଭାବରେ ନେତାଙ୍କ କାର୍ଯ୍ୟକଳାପ ରହିଛି, ତାକୁ ଦେଖିକରି ବିଜେଡ଼ି ସୁପ୍ରିମୋ ସବୁ ଜାଣିକରି ମଧ୍ୟ ଏଇ ଯେଉଁ କାଗଜକୁ ଚାପି ଦେଇଛନ୍ତି, ସମୀର ଦାସ କେଳେଙ୍କାରୀକୁ ଲୁଚାଇ ଦେଇଛନ୍ତି ବୋଲି ବର୍ତ୍ତମାନ ରାଜନୀତି ମହଲରେ ଚର୍ଚ୍ଚା ହେଉଛି। ଆପଣ ଦେଖନ୍ତୁ ଧର୍ମେନ୍ଦ୍ର ସାହୁଙ୍କ ହତ୍ୟା ଘଟଣାରେ ଯେଉଁ ସବୁ ଅଭିଯୋଗ ଆସୁଥିଲା ସମୀର ଦାସଙ୍କ ନାଁରେ ଏବଂ ତଥ୍ୟ ପ୍ରମାଣ ନଷ୍ଟଠୁ ଆରମ୍ଭ କରି ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଆସୁଥିଲା ସମୀର ଦାସଙ୍କ ନାଁରେ, ଅକ୍ଷୟ ନାୟକ ବାରମ୍ବାର ତଥ୍ୟ ପ୍ରମାଣ ଆଣିକରି ନବୀନ ନିବାସ ଆସୁଥିଲେ ଏବଂ ଯେଉଁ ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଥିଲେ ସେମାନଙ୍କୁ ମଧ୍ୟ ଦେଉଥିଲେ, କିନ୍ତୁ ତାପରେ ମଧ୍ୟ ଘଟଣାରେ ଆଜି ପର୍ଯ୍ୟନ୍ତ ସମୀର ଦାସଙ୍କ ଉପରେ କାଷ୍ଟମ ନିଆଗଲା ନାହିଁ, ନା ଦଳଗତ କାଷ୍ଟମ ନିଆଗଲା, ନା ଆଇନଗତ ପ୍ରକ୍ରିୟାରେ କାଷ୍ଟମ ନିଆଗଲା। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଛି ଯେ ଶାସକ ଦଳରେ ଆପଣ ଅଛନ୍ତି ମାନେ ଆପଣଙ୍କୁ ସାତ ଖୁନ୍ ମାପ, ଅର୍ଥାତ୍ ଶାସକ ଦଳ ଯେହେତୁ ଆପଣ ରହିଛନ୍ତି, ଶାସକ ଦଳ ଆପଣ ବିଧାୟକ ଅଛନ୍ତି, ମନ୍ତ୍ରୀ ଥିଲେ, ତ ସେଥିପାଇଁ ଆପଣ ଯେତେ ଯାହା କଲେ ବି, ଯାହା ଯେକୌଣସି ଆପଣ କେଳେଙ୍କାରୀ କଲେ ବି, ଯେକୌଣସି ଅନ୍ୟାୟ ଅନୀତି କଲେ ମଧ୍ୟ ଆପଣଙ୍କ ଉପରେ କୌଣସି କାଷ୍ଟମ ନିଆଯିବ ନାହିଁ, ଅର୍ଥାତ୍ ଏହି କଥା ସ୍ପଷ୍ଟ ହୋଇଛି ରାଜା ସ୍ୱାଇଙ୍କ ଏ ଭିଡ଼ିଓରୁ। କାରଣ
ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୀର ଦାସଙ୍କ ପ୍ରତ୍ୟେକଟି କେଳେଙ୍କାରୀର କାଗଜ ପହଞ୍ଚିଥିଲା ସେହି ସମୟରେ ତତ୍କ୍ଷଣାତ୍ ସେ କାର୍ଯ୍ୟ ନେବା କଥା, ଯାହା ମୁଖ୍ୟମନ୍ତ୍ରୀଙ୍କର ପୂର୍ବ ଆଭିମୁଖ୍ୟ ଆମେ ଦେଖିଛେ। ଯେତେବେଳେ କମଳା ଦାସ ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ ପ୍ରଶାନନ୍ଦ ହୁଅନ୍ତୁ, ଏଇଭଳି ଯେଉଁମାନେ ସେତେବେଳେ ଥିଲେ ଯାହାଙ୍କ ଉପରେ ଦୁର୍ନୀତିର ଛିଟା ଲାଗୁଥିଲା, ସେମାନଙ୍କୁ ନବୀନ ପଟ୍ଟନାୟକ ତାଙ୍କ ପାଖରୁ ଦୂରେଇ ଦେଉଥିଲେ। କିନ୍ତୁ ବର୍ତ୍ତମାନ କେଳେଙ୍କାରୀର ସବୁ ପ୍ରମାଣ ଥାଇ ମଧ୍ୟ, ସବୁ ପ୍ରମାଣ ନିଜେ ନବୀନ ପଟ୍ଟନାୟକ ଦେଖିସାରିବା ପରେ ମଧ୍ୟ କାହିଁ କାଷ୍ଟ ନେବାକୁ ଡରୁଛନ୍ତି, ଆକୁ ନେଇକରି ମଧ୍ୟ କେଉଁ ନା କେଉଁଠି ନବୀନ ପଟ୍ଟନାୟକ ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ଉଠିଲାଣି ଯେ ସେ ସମୟରେ ନବୀନ ପଟ୍ଟନାୟକ ଆଉ ଏ ସମୟରେ ନବୀନ ପଟ୍ଟନାୟକ ଭିତରେ ଆକାଶ ପାତାଳ ଫରକ ହୋଇଗଲାଣି। ନବୀନ ପଟ୍ଟନାୟକ ଆଉ ନିଜ ଇଚ୍ଛାରେ କିଛି କରିପାରୁନାହାନ୍ତି, ଏକଥା ମଧ୍ୟ ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି। ବିରୋଧୀ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ନବୀନ ପଟ୍ଟନାୟକ ଚାହିଁଲେ ବି ନିଜ ଇଚ୍ଛାରେ କିଛି କରିପାରୁନାହାନ୍ତି, ଯାହା ତାଙ୍କୁ ନିର୍ଦ୍ଦେଶ ଦିଆହେଉଛି ସେହି କଥାକୁ ହିଁ ଅନୁପାଳନ କରୁଛନ୍ତି, ଏକଥା ମଧ୍ୟ କୁହାଯାଉଛି। ଆପଣ ଦେଖନ୍ତୁ, ଯେତେବେଳେ ରାଜା ସ୍ୱାଇଁ ଦଳର ବରିଷ୍ଠ ନେତା ଏବଂ ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ସେ ସିଧାସଳଖ କହୁଛନ୍ତି ସମୀର ଦାସଙ୍କ ବିରୁଦ୍ଧରେ ଯେଉଁ ସବୁ କେଳେଙ୍କାରୀ ଥିଲା ତାର କାଗଜପତ୍ର ପହଞ୍ଚିଥିଲା ଏବଂ ସେଥିପାଇଁ ସମୀର ଦାସଙ୍କ ଟିକେଟ୍ କଟାଗଲା, ଏବଂ ସମୀର ଦାସଙ୍କ ଟିକେଟ୍ କଟିବା ପଛର ମୂଳ କାରଣ ହେଉଛି ଯେ ତାଙ୍କ ବିରୁଦ୍ଧରେ ଏବଂ ପ୍ରତ୍ୟେକଟି ପ୍ରମାଣ ଥିଲା ଏବଂ ଯେଉଁ ସେ କେଳେଙ୍କାରୀ କରିଛନ୍ତି ସେ କେଳେଙ୍କାରୀର କାଗଜପତ୍ର ନବୀନ ପଟ୍ଟନାୟକ ପହଞ୍ଚିଥିଲା, ଯେଉଁପାଇଁ ତାଙ୍କ ଟିକେଟ୍କୁ କାଟି ଦିଆଗଲା। ଯଦି ତାଙ୍କ କେଳେଙ୍କାରୀର ପ୍ରତ୍ୟେକଟି କାଗଜ ନବୀନ ପଟ୍ଟନାୟକ ପହଞ୍ଚିଥିଲା, ତାହେଲେ ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ବିଜେଡି ଡରୁଛି, ଏକଥା ମଧ୍ୟ ପ୍ରଶ୍ନବାଚୀ ଉଠୁଛି। ଏବଂ ଅଭିଯୋଗ ମଧ୍ୟ ବିରୋଧୀ କରୁଛନ୍ତି ଯେ ତାଙ୍କ ବିରୋଧରେ ନିମାପଡ଼ାରେ ଏତେ ଅଭିଯୋଗ, ଏତେ କେଳେଙ୍କାରୀର କାଗଜପତ୍ର ମଧ୍ୟ ସୁପ୍ରିମୋ ପାଖରେ ପହଞ୍ଚିଲାଣି। ବର୍ତ୍ତମାନ ବି ସମୟ ଅଛି, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବିଜେଡି ସୁପ୍ରିମୋ। ଯଦି ସତରେ ବିଜେଡି ସୁପ୍ରିମୋ ସ୍ୱଚ୍ଛତାର କଥା କୁହନ୍ତି, ଯଦି ଟ୍ରାନ୍ସପରେନ୍ସି ଟେକ୍ନୋଲୋଜି କଥା କୁହାଯାଏ, ତାହେଲେ ବର୍ତ୍ତମାନ ବି ସମୟ ଅଛି, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଆଇନଗତ ପ୍ରକ୍ରିୟାରେ ଯାହା ସମୀର ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର କଥା ନେଇକରି ଦେଖାନ୍ତୁ, କରିକି ଦେଖାନ୍ତୁ ବିଜେଡି ସୁପ୍ରିମୋ। କେବଳ ଜନବିରୋଧୀ କହିକିରି କିଛି ନେତାଙ୍କୁ କାଢ଼ିଦେବା, ଯେଉଁ ରାଜନୈତିକ ଆଭିମୁଖ୍ୟ ରଖିକିରି ତାହା କୁହାଯିବନି ଯେ ନବୀନ ପଟ୍ଟନାୟକ ସ୍ୱଚ୍ଛତା ବା ନବୀନ ପଟ୍ଟନାୟକଙ୍କର ଦୁର୍ନୀତିମୁକ୍ତ ଶାସନ, ଏକଥା ବିରୋଧୀ ଅଭିଯୋଗ ଆଲୋଚନା କରୁଛନ୍ତି। ଗୋଟିଏ ପଟେ ରାଜ୍ୟ ସରକାର କହୁଛନ୍ତି ଯେ ସ୍ୱଚ୍ଛ ଶାସନ ସେମାନେ କରୁଛନ୍ତି, କିନ୍ତୁ ଇଏ କ'ଣ ସ୍ୱଚ୍ଛ ଶାସନର ନିଦର୍ଶନ? ତେବେ ଦିବ୍ୟଜ୍ୟୋତି, ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ଏଠି ସାମ୍ନାକୁ ଆସୁଛି। ଦେଖନ୍ତୁ, ରାଜା ସ୍ୱାଇଁ ଭିଡିଓରେ ଏକଥା ବି କହିଛନ୍ତି ଯେ ଦିଲ୍ଲୀପ ନାୟକଙ୍କୁ ସାହାଯ୍ୟ କରିବା ପାଇଁ, କାରଣ ଆପଣ ଦେଖିଛନ୍ତି କିଛି ଦିନ ପୂର୍ବରୁ ଯେତେବେଳେ ସମୀର ଦାସଙ୍କ ଟିକେଟ୍ କଟିଥିଲା, ସେ ତାଙ୍କର ସମର୍ଥକମାନଙ୍କୁ ଧରି ରାଲି କରିଥିଲେ, ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ତେବେ ଠିକ୍ ପ୍ରଚାର ପୂର୍ବରୁ ଯେଉଁ ଭିଡ଼ିଓ ବର୍ତ୍ତମାନ ରାଜା ସ୍ୱାଇଁ ଭାଇରାଲ କରିଛନ୍ତି ବା ସାମ୍ନାକୁ ଯେଉଁ ଭିଡ଼ିଓ ବର୍ତ୍ତମାନ ଆସୁଛି, ଏଠାରେ ନିମାପଡ଼ାରେ ରାଜୁ ସିଣ୍ଡ୍ରୋମ୍ କଥା ବି ସାମ୍ନାକୁ ଆସୁଛି। ଯେହେତୁ ବିଦ୍ରୋହ ବର୍ତ୍ତମାନ ପ୍ରଶମିତ ହେଉଛି, ଏହି ବିଦ୍ରୋହକୁ ବର୍ତ୍ତମାନ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ବା ଯବନିକା ପକାଇବା ପାଇଁ ଏ ଭିଡ଼ିଓ ଭାଇରାଲ କରାଯାଇନି ତ ଦିବ୍ୟଜ୍ୟୋତି? ଦେଖନ୍ତୁ, ନିଶ୍ଚିତ ଭାବରେ ନିମାପଡ଼ା ନିହାତି ଭାବରେ ମନ୍ଦାକିନୀ ମୁଁ ସେ କଥାକୁ କହିବି ଯେ ନିମାପଡ଼ାରେ ଦିନକ ତଳେ ସମୀର ଦାସ ଶକ୍ତି ପୋଷଣ କଲେ ଏବଂ ଦଳକୁ ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କଲେ ଯେ ମୋତେ ଟିକେଟ୍ ନଦେଲେ ମୁଁ କ'ଣ କରିପାରେ ଏବଂ ରାଜୁ ସିଣ୍ଡ୍ରୋମ୍ କିଭଳି ଭାବରେ ନିମାପଡ଼ାରେ କାମ କରିବ, ଏକଥା ଦଳକୁ ଚେତାଇ ଦେଲେ। କିନ୍ତୁ ଯାହା କିଛି ସମୟ ପୂର୍ବରୁ ଅକ୍ଷୟ ନାୟକ କହୁଥିଲେ ଯେ ଯେଉଁମାନଙ୍କୁ ସମୀର ଦାସ ଏକାଠି କରିଥିଲେ ସେମାନେ କାଳେ ନିର୍ବାଚନ ମଣ୍ଡଳୀ ବାହାର ଲୋକ, ସେମାନଙ୍କୁ 500 ଟଙ୍କା ଲେଖା ଦିଆଯାଇକରି ଅଣାଯାଇଥିଲା, ଏ ଅଭିଯୋଗ ଯଦି ସତ ହୋଇଥାଏ ସାଂଘାତିକ, ଏହା ଉପରେ ଦଳ କାଷ୍ଟ ନେବାର ଆବଶ୍ୟକ ରହିଛି। ଯେତେବେଳେ ଦଳକୁ ଜଣେ ନେତା ବ୍ଲାକମେଲ୍ କରୁଛନ୍ତି, ନବୀନ ପଟ୍ଟନାୟକ ବ୍ଲାକମେଲ୍ କରିବା ପାଇଁ ଚିନ୍ତା କରୁଛନ୍ତି, ଶକ୍ତି ପୋଷଣ କରୁଛନ୍ତି, ଟିକେଟ୍ ଲବି କରୁଛନ୍ତି ଏବଂ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଦଳରେ ଏମିତି କୌଣସି ନେତା ନାହାନ୍ତି ଯିଏ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବାର ସାହସ ରଖୁଛି। କିନ୍ତୁ ନିମାପଡ଼ାରେ ସମୀର ଦାସ ପ୍ରଥମ କରି ବ୍ୟକ୍ତି ହେଉଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଛନ୍ତି। ନବୀନ ପଟ୍ଟନାୟକ ଦିଲ୍ଲୀପ ନାୟକଙ୍କୁ ସେଠି କ୍ୟାଣ୍ଡିଡେଟ୍ କରିଛନ୍ତି ଏବଂ ତାଙ୍କ କ୍ୟାଣ୍ଡିଡେଟ୍କୁ ସମସ୍ତେ ଭୋଟ୍ ଦିଅନ୍ତୁ ବୋଲି ଅପିଲ୍ କରୁଛନ୍ତି, କିନ୍ତୁ ତାପରେ ମଧ୍ୟ ସିଧାସଳଖ ଶକ୍ତି ପୋଷଣ କରୁଛନ୍ତି ସମୀର ଦାସ ଏବଂ ଲବି କରୁଛନ୍ତି ଏବଂ ଦଳକୁ ବ୍ଲାକମେଲ୍ କରୁଛନ୍ତି, ମୋତେ ଯଦି ଟିକେଟ୍ ନ ଦିଆଯାଏ ମୁଁ ଏଠି ରାଜୁ ସିଣ୍ଡ୍ରୋମ୍ର କଥା କହୁଛନ୍ତି ମଧ୍ୟ। ସେ ଦୃଷ୍ଟିକୋଣରୁ ଯଦି ଆମେ କହିବା ଯେ ସମୀର ଦାସ ଯେଉଁଭଳି ଭାବରେ ସେଠି ଶକ୍ତି ପୋଷଣ କରୁଛନ୍ତି, ଦଳ ପାଇଁ ଅଧିକ ମୁଣ୍ଡବିନ୍ଧା କାରଣ ପାଲଟିଛି, ଏବଂ ସେ ଦୃଷ୍ଟିରୁ ସମୀର ଦାସଙ୍କୁ କାର୍ଯ୍ୟାନୁଷ୍ଠାନ ନେବାରେ କାହିଁକି ବିଜେଡି ଡରୁଛି, ଏକଥା ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ଯେତେବେଳେ ଯେମିତି ଆପଣ ଆଲୋଚନା କରୁଛନ୍ତି, ଏକ ତ ଯଦି ଆମେ ଦେଖିବା ତେବେ ବିଜୁ ଜନତା ଦଳର କନ୍ଦଳ ବର୍ତ୍ତମାନ ବାହାରେ ପଡ଼ିଛି, ଅନ୍ୟପଟେ ଯଦି ଦେଖିବା ରାଜା ସ୍ୱାଇଁ ଯେଉଁ ଅଭିଯୋଗ ଆଣିଛନ୍ତି ସମୀରଙ୍କ ବିରୋଧରେ, ସେ ଅଭିଯୋଗ ଯଦିଓ ଆମେ ଜାଣିଛେ ଯେ ସତ, କିନ୍ତୁ ପୂର୍ବରୁ ଏହା ପ୍ରମାଣିତ ହୋଇପାରୁନଥିଲା, କିନ୍ତୁ ନିଜ ଦଳର ନେତା ହିଁ ବର୍ତ୍ତମାନ ଏହି ପୋଲ୍ ଖୋଲି ଦେଇଛନ୍ତି। ଆଉ ଯଦି ବିଜୁ ଜନତା ଦଳ ପାଖରେ ସବୁକିଛି ଦସ୍ତାବିଜ ରହିଛି ସମୀରଙ୍କ ବିରୋଧରେ, ତେବେ ଦଳ କାହିଁକି ଏପର୍ଯ୍ୟନ୍ତ ଆକ୍ସନ୍ ନେଉନି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନଜର ରଖିଥାନ୍ତୁ, ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ଆପଣଙ୍କର ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।